ଆସନ୍ତୁ ସାଙ୍ଗମାନେ ଯିବା ନୀଳଗିରି ମନ୍ଦିର ବୁଲିବା। ନୀଳଗିରି ମନ୍ଦିରର ସାମ୍ନା ଦେଖନ୍ତୁ, ସିଂହ ଦୁଇଟି ବସିଛି। ସିଂହଦ୍ୱାରରେ ବସିଲୁ। ବସିଲା ବେଳକୁ ଦୁଇ ପଟେ ଦୁଇ ମୂର୍ତ୍ତିକୁ ଦେଖିଲୁ। ତା ଭିତରକୁ ଗଲା ବେଳକୁ ସିଂହଦ୍ୱାର ସାମ୍ନାରେ ଆମ ଜଗନ୍ନାଥ ମନ୍ଦିର ସାମ୍ନାରେ ଦେଖିଲୁ। ତା ସାଇଡ଼ରେ ଦେଖିଲୁ ଛୋଟ ଶିବ ମନ୍ଦିରଟିଏ। ଛୋଟ ଶିବ ମନ୍ଦିର ଭିତର ଆଡ଼କୁ ଗଲୁ, ଦେଖିଲୁ ଗୋଟେ ଛୋଟ ଚଉରା। ତାପରେ ଗୋଟେ ଗଛ କୂଅ ସହିତ ଏଠି ପ୍ରସାଦ ସେବନ ପାଇଁ ଘରଟିଏ କରାଯାଇଛି। ତାପରେ ଦେଖିବେ ଭିତରକୁ ପ୍ରବେଶ କଲୁ, ଦେଖିଲୁ ହନୁମାନ ମନ୍ଦିରଟିଏ ଅଛି। ହନୁମାନ କେତେ ସୁନ୍ଦର ଭାବରେ ରଖାଯାଇଛି ହନୁମାନଙ୍କୁ। ତାପରେ ମନ୍ଦିର ଭିତରକୁ ପ୍ରବେଶ କଲୁ। ପ୍ରବେଶ କଲା ବେଳକୁ ଦେଖିଲୁ ମନ୍ଦିରର ପଛ ଆଡ଼